ଆଜି ଅକ୍ଟୋବର 2 ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଉଦ୍ଦେଶ୍ୟରେ ଆଜି ଯେଉଁ ପଦଯାତ୍ରା ହେଉଛି ସେଇଟା ଜନସମ୍ପର୍କ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ 2-11 ପର୍ଯ୍ୟନ୍ତ ଏଇଟା ଚାଲିବ, ଏଇ ମାସ ସାରା ଚାଲିବ। ତେଣୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି ସେମାନଙ୍କୁ ସମସ୍ତଙ୍କୁ ସଚେତନ କରିବା ପାଇଁ ଏହି ଜନସମ୍ପର୍କ ପଦଯାତ୍ରା ଆଜି ଆରମ୍ଭ ହୋଇଛି, ଏହା 1 ମାସ ଧରି ଚାଲିବ। ଏହି ପଦଯାତ୍ରାରେ ଆପଣଙ୍କର କେତେ କର୍ମୀ ନିୟୋଜିତ? ଆଜି ତ 2000ରୁ ଅଧିକ ପର୍ଯ୍ୟନ୍ତ କର୍ମୀ ନିୟୋଜିତ ହୋଇଛନ୍ତି ଏବଂ ସମସ୍ତଙ୍କର ଇଚ୍ଛା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେମିତି 2024ରେ ଆହୁରି ଭଲ ଭାବେ ଦେଖିବା ପାଇଁ ଆମ ଯେତିକି ବାଲିଯାତ୍ରା ନିର୍ବାଚନ ମଣ୍ଡଳୀର ଯେତିକି ଲୋକ କାର୍ଯ୍ୟକ୍ରମ ରହିଯାଇଛି ହେବା ପାଇଁ ସେଇଟାକୁ ମୁଁ ମଧ୍ୟ ଚେଷ୍ଟା କରିବି କେମିତି କରିବା ପାଇଁ ମାନେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଅଛି ସେମାନଙ୍କୁ କେମିତି କ'ଣ ଆଗକୁ ହେବ, 2024 ଇଲେକ୍ସନ୍ କେମିତି ହେବ ସେଇଟା ସମସ୍ତେ ଆଗକୁ ଚେଷ୍ଟା କରିବି। ଆଜି ଗୋଟେ ପଦଯାତ୍ରା ଅନୁଷ୍ଠିତ ହୋଇଛି ବା ସମାଜସେବୀ ସଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ, ଏଥିରେ କ'ଣ ପାଇଁ କା ପଦଯାତ୍ରା ଅନୁଷ୍ଠିତ ହୋଇଛି? ଆମର ଆଜି ହେଉଛି ପବିତ୍ର ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ, ତେଣୁ ସେ ପବିତ୍ର ଦିବସ ଦିନରେ ଆମ ଯେଉଁ ଜଣେ ଯୁବ ସମାଜସେବୀ ସଞ୍ଜୀବ ବିଶ୍ୱାଳ, ସେ ବିଗତ ଦିନରେ ବହୁତ ସମାଜସେବା କରିଛନ୍ତି, ବହୁତ ଆମ ମାନେ ଆମମାନଙ୍କ ସାହାଯ୍ୟରେ ହେଉ କି ସେ ନିଜେ ହେଉ, ବହୁତ ଲୋକମାନଙ୍କୁ ଆସି କ୍ୟାନ୍ସର ପୀଡ଼ିତ ହୁଅନ୍ତୁ, ଗର୍ଭ ମାନେ କିଡ଼ନୀ ପେସେଣ୍ଟ ହୁଅନ୍ତୁ କି ଘର ପୋଡ଼ି କେସ୍ ହେଉ, ବହୁତ କେସ୍ରେ ସେ ବହୁତ ମାନେ ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି। ଆଜି ଦିନଠାରୁ ସେ ପଦଯାତ୍ରା କରି ପ୍ରତ୍ୟେକଙ୍କ ଘରେ ଘରେ ବୁଲିକିରି ସମସ୍ତଙ୍କୁ ସହିତ ମିଶିବେ ଏବଂ କିଭଳି ଆଗକୁ ଉନ୍ନତି ମୂଳକ ତାଙ୍କର କାର୍ଯ୍ୟ ହେବ ତାଙ୍କ ଦ୍ୱାରା, ସେଇ କାର୍ଯ୍ୟର ଶୁଭାରମ୍ଭ ଆଜିଠାରୁ ହୋଇଛି ଏବଂ ଆମେ ମାଆମାନେ ଆମେ ତାଙ୍କ ସହିତ ଅଛୁ, ରହିଛୁ ଏବଂ ରହିବୁ ମଧ୍ୟ।